ପ୍ରିୟ ଦର୍ଶକ ବୃନ୍ଦ, ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ବିଜେପି ସରକାର ଚାଲିଛି। ଏହି ବିଜେପି ଦଳର ଅନେକ କର୍ମଚାରୀ ଏବଂ ଓଡ଼ିଶାର ସୁନାମଧନ୍ୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଅଞ୍ଚଳରେ ଆଜି ବେକାରୀର ଆର୍ତ୍ତ ଚିତ୍କାର କରୁଛି। ଯୁବକ ଯୁବତୀମାନେ ବେକାର ଅଛନ୍ତି। ତାଳଚେର ଏକ ସ୍ୱର୍ଣ୍ଣଗର୍ଭା ଖଣି ଅଞ୍ଚଳ, ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ଏଠିକାର ସ୍ଥାନୀୟ ଅଞ୍ଚଳକୁ ନିଯୁକ୍ତି ଦିଆଯାଉନାହିଁ। ବାହାର ଲୋକଙ୍କୁ ଆଣି ନିଯୁକ୍ତି ଦିଆଯାଉଛି ୱାସରରେ ବୋଲି ଡୋଁରା ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଅଭିଯୋଗ ହେଉଛି। ଏ ବିଷୟରେ ଆମର ଦେଖନ୍ତୁ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଅଛି ବା ଆଉ ଯେଉଁ ଗାଁ ଗୁଡ଼ିକ ଏଠି ବିସ୍ଥାପିତ ହେଇଛନ୍ତି, ସେଇଠି ଯେଉଁମାନେ ବିସ୍ଥାପିତ ଲୋକ ଅଛନ୍ତି, ଯେଉଁ ଚାକିରି ପାଉନାହାନ୍ତି, ଯେଉଁ ବେକାରୀ ଭାଇମାନେ ଅଛନ୍ତି, ତାଙ୍କର ନିଯୁକ୍ତି ଦାବି ନେଇ ଏବଂ ସାଇଲୋର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ସମସ୍ୟା ଅଛି, ଆମେ 9 ଦାବି, 9 ଦଫା ଦାବି ନେଇ ଆଜି ଆମେ ମାସେ 23 ଦିନରେ ଏଠି ଗଣଧାରଣାରେ ବସିଛୁ। ଆଚ୍ଛା, ବର୍ତ୍ତମାନ ବହୁତ ଦିନ ବସିଲେଣି ଆପଣ। ପ୍ରଶାସନ କିଛି ପ୍ରତିଶ୍ରୁତି ଦେଉଛନ୍ତି ନା ନାଇଁ? ଦେଖନ୍ତୁ, ଆମର ଯେତେବେଳେ ସାଇଲୋ, ଭୁବନେଶ୍ୱରୀ କୋଇଲା ଖଣିରେ ସାଇଲୋ ନିର୍ମାଣ ହେଲା, ସେତେବେଳେ ଆମକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ଆରମ୍ଭ ହେଲା, ଆମେ ଆନ୍ଦୋଳନ କରିଥିଲୁ। ତେଣୁ ସେତେବେଳେ ଆମକୁ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ସାଇଲୋ ସମ୍ପୂର୍ଣ୍ଣ ହେବ, ଆମର କଣ୍ଢାଳ ପଞ୍ଚାୟତ ସମସ୍ତ ସମେତ ଚାରି ପାଖରେ ଯେଉଁ ଗାଁ ଆମର ଅଛି ବା ସହର ଅଛି, ସେଠୁ 60% ଲୋକାଲ ଲୋକ ଆମର ରହିବେ। ତେଣୁ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ 48 ଜଣଙ୍କୁ ମଧ୍ୟ ଭିଟି ପ୍ରଦାନ କରିଥିଲେ। ତେଣୁ ଆଜି ସାଇଲୋ ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ଆମ ଯେଉଁ ଏଇଠି କ୍ଷତିଗ୍ରସ୍ତ ଯେଉଁମାନେ, ସେମାନେ ଏଠୁ ନିଯୁକ୍ତି ପାଇଲେନି। ଏଠି ବାହାର ଲୋକକୁ ନିଯୁକ୍ତି ଦିଆଗଲା। ତା ପ୍ରତିବାଦରେ ଆମେ ଆଜି ଏଠି ଆନ୍ଦୋଳନରେ ବସିଛୁ।